ସରକାରୀ ଓକିଲ ବନାମ ସରକାରୀ ଦଳର ଲିଗାଲ ସେଲ୍ ମୁଖ୍ୟ। ପୋଲ ଖୋଲିଯିବା ଭୟରେ ଚିଟଫଣ୍ଡ ଲୁଟେରା ବିଜେଡି ସାଟକାଟ। ନିଜ ଦଳର ନେତାକୁ ବଞ୍ଚାଇବା ପାଇଁ ଠକ ସର୍ଦ୍ଦାରଙ୍କ ଓକିଲ ମିଲନ କାଣ୍ଡ। 20,000 କୋଟି ଠକିଥିବା ଠକଙ୍କ ଓକିଲ ମିଲନ। ବିଜେଡିର ବ୍ରେନ୍ ଚାଇଲ୍ଡ ଚିଟଫଣ୍ଡ, ନେତା ମନ୍ତ୍ରୀ ବିଧାୟକ ସାଂସଦ ସାଜିଥିଲେ ବ୍ରାଣ୍ଡ ଆମ୍ବାସଡର, ଲୋକଙ୍କ ଭରସା ଜିତି ଚିଟଫଣ୍ଡ କମ୍ପାନୀ ଠକି ନେଲେ କୋଟି କୋଟି ଟଙ୍କା। ଚିଟଫଣ୍ଡ କେଳେଙ୍କାରୀରେ ଗିରଫ ହୋଇଥିଲେ ସେତେବେଳର ବିଜେଡି ସାଂସଦ ରାମଚନ୍ଦ୍ର ହାସଦା, ସେତେବେଳର ବିଜେଡି ବିଧାୟକ ସୁବର୍ଣ୍ଣ ନାୟକ, ପ୍ରଭାତ ତ୍ରିପାଠୀ ଓ ପ୍ରଭାତ ବିଶ୍ୱାଳ। ଅନେକ ବିଜେଡି ନେତା ଆସିଥିଲେ ସିବିଆଇ ସ୍କାନରକୁ, ଆଉ ସେମାନଙ୍କୁ ବଞ୍ଚାଇବା ପାଇଁ ଷଡ଼ଯନ୍ତ୍ରର ଆଉ ଏକ ଉଦାହରଣ ଆସିଛି ସାମ୍ନାକୁ। 20,000 କୋଟିର ଚିଟଫଣ୍ଡ ଲୁଟେରାଙ୍କ ସୁରକ୍ଷାରେ ବିଜୁ ଜନତା ଦଳ। 500 କୋଟି ଠକିଥିବା ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀଙ୍କ ଓକିଲ ବିଜେଡି ଲିଗାଲ ସେଲ୍ ମୁଖ୍ୟ ମିଲନ କାନୁଙ୍କୁ। ସେହିପରି ରୋଜ୍ ଭ୍ୟାଲିର 17,000 କୋଟିର ମହାଲୁଟର ଖଳନାୟକ ଶ୍ରୀକାନ୍ତ ମହତାଙ୍କ ଓକିଲ ବି ମିଲନ କାନୁଙ୍କୁ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଶାସକ ଦଳର ମାଳମାଳ ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ଚିଟଫଣ୍ଡ କେଳେଙ୍କାରୀରେ ସାମିଲ ବୋଲି ଆଣିଛନ୍ତି ଅଭିଯୋଗ। ଏଣ୍ଟାୟାର ଚିଟଫଣ୍ଡ ଘୋଟାଲା ହେଉଛି ବିଜୁ ଜନତା ଦଳର ବ୍ରେନ୍ ଚାଇଲ୍ଡ, ଆଉ ତାଙ୍କରି ହିଁ ତିଆରି କରାଯାଇଥିବା ଠକେଇ ସଂସ୍ଥା। ଆଉ ପରବର୍ତ୍ତୀ କାଳରେ ଆହୁରି ଡବଲ ଠକେଇ କଲେ, 300 କୋଟିର କର୍ପସ ଫଣ୍ଡ କଥା କହିକି କମିଶନ ବସେଇକିରି, ଯୋଉଥିରେ କି କେଉଁ ଗୋଟେ ବି ଯୋଗ୍ୟ ହିତାଧିକାରୀର ନା ଚୟନ ହେଇପାରିଲା, ନା କେଉଁ ଜମାକାରୀ ତାଙ୍କର ପଇସା ବି ଫେରି ପାଇଲେ। ସେମାନେ ସେଇମାନେ ହିଁ ତ ନିଜକୁ ସୁରକ୍ଷା କରିବା ପାଇଁ ଏଇଭଳି ଲୋକଙ୍କୁ ରଖିଛନ୍ତି ସବୁ। ଆପଣ ସେ କାନୁନ କୁହନ୍ତୁ ବା ଆଡ଼ଭୋକେଟ ଯେଉଁ ଦୃଷ୍ଟିକୋଣରୁ କୁହନ୍ତୁ, ଲିଗାଲ କଥା କୁହନ୍ତୁ, ଏମାନେ ଜାଣିଶୁଣିକି ଏଥରୁ ରକ୍ଷା ପାଇବା ପାଇଁ ବର୍ତ୍ତମାନ ହେଉଛନ୍ତି। ମୋର ବିଶ୍ୱାସ ଚିଟ ଫଣ୍ଡରେ ଯେଉଁ ଦୁର୍ନୀତି ହୋଇଥିଲା ତା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲିଭି ନାହିଁ। ସରକାରଙ୍କ ପକ୍ଷରୁ କ୍ଷତିଗ୍ରସ୍ତ ଜମାକାରୀଙ୍କ ପାଇଁ 300 କୋଟି ଟଙ୍କାର କର୍ପସ ଫଣ୍ଡ ପ୍ରସ୍ତୁତ କରାଯାଇଥିଲା, ଚିଟ ଫଣ୍ଡ କମିଶନ ବି ହେଲା। ହେଲେ ରାଜକୋଷରୁ 500 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଥିବା ବେଳେ ଗଲା 5 ବର୍ଷ ମଧ୍ୟରେ କ୍ଷତିଗ୍ରସ୍ତ ଜମାକାରୀ ଫେରି ପାଇଛନ୍ତି ମାତ୍ର 8 କୋଟି ଟଙ୍କା। ସେତେବେଳେ ଯେଉଁମାନେ ଏଜେଣ୍ଟ ଥିଲେ ସେ ଦେଖେଇଲେ ଯେ ଏଇଟା ଆରୋସି ଆକ୍ଟରେ ହେଉଛି, ଏଇଟା ଏଥିରେ ରାଜ୍ୟ ସରକାରଙ୍କ ସମ୍ପୃକ୍ତି ରହୁଛି। ଆପଣ ଫଟୋ ଫଟୋ ବି ଦେଖିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ଚିସୋରରେ, ତାଙ୍କର ଯେତେବେଳେ ସବୁ କାର୍ଯ୍ୟକ୍ରମ ହୁଏ ହେଲି ଷ୍ଟେସନ, ସେତେବେଳେ ତାଙ୍କର ସବୁ ଫଟୋ ଆମକୁ ଦେଖେଇଲେ। ତେଣୁ ଆମେ ଫ୍ୟାମିଲି ସଂସ୍ଥାରେ ପଇସା ଠିକ୍ଠାକ୍ ମିଳିବ। ବିଜୁ ଜନତା ଦଳ ଦେଖୁଛି ନା ନାହିଁ, ଜମାକାରୀଙ୍କୁ ତ ଠକିଲେ, ଏବେ ଠକଙ୍କୁ ବି ଖସାଇବା ପାଇଁ ବିଜେଡି ଲିଗାଲ ସେଲ୍ ମୁଖ୍ୟ କରୁଛନ୍ତି ଓକିଲାତି, ଅର୍ଥାତ୍ ଡାହାଣୀ ହୋଇ ଲାଗିବ, ଗୁଣିଆ ହୋଇ ଛାଡ଼ିବ। ଭୁବନେଶ୍ୱରରୁ ରୋଶନ ରଥ, ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।